Welcome to SR Odia Kitchen। ଆଜି ଆମେ ବନେଇବା ଡାଲମା, ଓଡ଼ିଆ ପ୍ରସିଦ୍ଧ, ସମସ୍ତଙ୍କର ପ୍ରିୟର ଡାଲମା। ତ ଡାଲମା ବନେଇବା ପାଇଁ ମୁଁ କିଛି ସବୁ ପରିବା ନେଇଛି: କଖାରୁ, ପୋଟଳ, ଆଳୁ, ଗାଜର ଏବଂ ମାଟି ଆଳୁ, ବାଇଗଣ, ସାରୁ, କଞ୍ଚା କଦଳୀକୁ ହଳଦୀ ପାଣିରେ ଗୋଳେଇ ଦେଇଛି, ଟମାଟୋ, ମୁଗ, ଭଜା ମୁଗ ଡାଲି ଏବଂ ବୁଟ ଡାଲି, କଞ୍ଚା ଲଙ୍କା, ଅଦାର ବଟା, ରସୁଣ, ଲଙ୍କା, ତେଜପତ୍ର। ତ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରି କଢ଼େଇ ବସି ଯେଉଁ କଢ଼େଇ ବସାଇ ସାରିଲା ପରେ, ବର୍ତ୍ତମାନ ସେଥିରେ ପାଣି ଗରମ ହୋଇସାରିଲା ପରେ କାଟି ରଖିଥିବା କଖାରୁ, ଗାଜର, ପୋଟଳ ମତ ଆଳୁ ସବୁ ପରିବାକୁ ପକାଇବା। ସବୁ ପରିବାକୁ ପକାଇ ଭଲ ଭାବରେ ଗୋଳାଇ ଦେବା ସୁନ୍ଦର ଭାବରେ। ସବୁ ପରିବାକୁ ପକାଇ ସାରିଲା ପରେ ଆଗରୁ ଭାଜି ଧୋଇ ରଖିଥିବା ଭଜା ମୁଗ ଡାଲି ଏବଂ ବୁଟ ଡାଲିକୁ ପକାଇବା। ସୁନ୍ଦର ଭାବରେ ପକାଇ ସାରିଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀକୁ ପକାଇବା। ହଁ, କଞ୍ଚା ଲଙ୍କା ଏବଂ ଅଦାର ବଟାକୁ ମୁଁ ଅଧା ଦୁଇ ଭାଗ କରି ନେଇଛି। ଅଧାକୁ ଏଥିରେ ପକାଇ ଅଧା ପ୍ରଥମେ ପକାଉଛି ଏବଂ ଗୋଟେ ବଡ଼ ଟମାଟୋକୁ କାଟି ଅଧା ଅଧା ଡାଲମାରେ ପକାଇବା ଏବଂ ଆଉ ଅଧା ଭାଜି ହୋଇ ସାରିଲା ପରେ ପକାଇବା। ଏହାକୁ ଏହିପରି ଭାବେ ଗୋଳେଇ ଦେଇ କଭର୍ କରିନେବା। ଡାଲମାକୁ କଭର୍ କରିନେବା। ଡାଲମାକୁ କିଛି ସମୟ ସିଝିଲା ପରେ ବର୍ତ୍ତମାନ ଆଗରୁ କାଟି କାଟି ରଖିଥିବା କଞ୍ଚା କଦଳୀକୁ ବର୍ତ୍ତମାନ ଆମେ ଏହି ମାନେ ଏହି ସମୟରେ ଦେବା, ଯେଉଁଟାକି ଅନ୍ୟ ସବୁ ପରିବା ଗୁଡ଼ାକ ଅଧା ଅଧା ସିଝି ଯାଇଥିବ। ସୁନ୍ଦର ଭାବରେ ଏମିତି ଗୋଳାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ଡାଲମା ସମ୍ପୂର୍ଣ୍ଣ ଭାବରେ ସିଝିଗଲାଣି, ସବୁ ପରିବା ଗୁଡ଼ିକ ସିଝିଗଲାଣି। ବର୍ତ୍ତମାନ କଢ଼େଇ ବସେଇବା। କଢ଼େଇ ବସେଇ ସାରିଲା ପରେ ଡାଲମାର ଆବଶ୍ୟକତା ଅନୁସାରେ ଗୁଆ ଘିଅ ଦେବା। ଗୁଆ ଘିଅକୁ କିଛି ସମୟ ପାଇଁ ଗରମ କରିବା। ଏହିପରି ଭାବେ ଗରମ କରିବା ଏବଂ ଗୁଆ ଘିଅ ଗରମ ହୋଇ ଆସିଲେ ସେଥିରେ ଗୋଟେ ଚାମଚ ପଞ୍ଚ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଫୁଟି ଆସିଲେ ଏ 4ରୁ 5ଟି ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଟିକେ ଭାଜିବାକୁ ଦେବା। ତାପରେ ଆଗରୁ କାଟି ରଖିଥିବା ଅଦା, କଞ୍ଚା ଲଙ୍କାର ଛେଚାକୁ ପକାଇବା। ଛେଚା ପକାଇ କିଛି ସମୟ ଭାଜିବା ଏହିପରି ଭାବରେ। ତାପରେ ଦୁଇଟି ତେଜପତ୍ର ପକାଇବା। ତେଜପତ୍ରକୁ ଅଳ୍ପ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଟିକେ କମ୍ ରଖିଥିବେ, ଯେଉଁଟାକି ତେଜପତ୍ର ମାନେ ପୋଡ଼ି ନଯିବ। ତାପରେ ଏବଂ ଏବେ ଟମାଟୋକୁ, ଆଗରୁ କାଟି ରଖିଥିବା ବଡ଼ ଟମାଟୋକୁ ପକାଇବା। ପକାଇ ଭାଜିବା ଏବଂ ଏହିପରି ଭାବରେ ମସଲା ପ୍ରସ୍ତୁତ କରିବା। ଏଥିରେ ମୁଁ ଗୋଟେ ଗରମ ମସଲା ପକାଇଛି, ଗୋଟେ ଚାମଚ ଗରମ ମସଲା ପକାଇଛି। ଆପଣ ଚାହିଁଲେ ଗରମ ମସଲା ପକାଇ ପାରିବେ, ନାହିଁ ତ ଡାଲମାର ମସଲା ପକାଇ ପାରିବେ। ଏବଂ ଆଗରୁ ପ୍ରସ୍ତୁତ କରି ରଖିଥିବା ଡାଲମାକୁ ଏବେ ଏହି ପ୍ରସ୍ତୁତରେ ପକାଇବା। ପକାଇ ସାରିଲା ପରେ ଏବେ ସମ୍ପୂର୍ଣ୍ଣ ଡାଲମା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଆ ପ୍ରସିଦ୍ଧ ଡାଲମା। ବର୍ତ୍ତମାନ ଏଥିରେ ଆମେ ତେଲ, ଜିରା ଏବଂ ଶୁଖିଲା ଲଙ୍କାର ବଟାକୁ ପକାଇବା। ଭଜା ଜିରା ଏବଂ ଭଜା ଶୁଖିଲା ଲଙ୍କାର ମସଲା ପ୍ରସ୍ତୁତ କରି ପକାଇ ସାରିଲା ପରେ ଏଭଳି କିଛି ସମୟ ପାଇଁ ଗୋଳେଇ ଦେବା। ଦେଖନ୍ତୁ, ଏବେ ସୁନ୍ଦର ଭାବରେ ଆମର ପ୍ରସିଦ୍ଧ ହୋଇଗଲା, ମାନେ ପ୍ରସ୍ତୁତ ହୋଇଗଲା ପ୍ରସିଦ୍ଧ ଓଡ଼ିଆ ପ୍ରସିଦ୍ଧ ଡାଲମା, ଯେଉଁଟାକି ଅରୁଆ ଭାତରେ ବହୁତ ଟେଷ୍ଟ ଆସିଥାଏ। ମୋ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭୁଲିବେନି। ରହିଲି, ନମସ୍କାର, thank you.